ଆଚ୍ଛା, ପରବର୍ତ୍ତୀ ଖବରକୁ ଇଜ୍ ଅଫ୍ ଡୁଇଂ ବିଜ୍ନେସ୍ ତାଲିକାରେ ଓଡ଼ିଶାର ର୍ୟାଙ୍କ ଖସିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଶିଳ୍ପ ବିଭାଗ ପ୍ରମୁଖ ସଚିବ ସଞ୍ଜୀବ ଚୋପ୍ରା। 2016 ଓଡ଼ିଶା ସରକାରଙ୍କର ଚୂଡ଼ାନ୍ତ ଅନୁମୋଦନ ପରିମାଣ 92% ଥିଲା, କିନ୍ତୁ ଚଳିତ ବର୍ଷ ଭାରତ ସରକାର ଏହାକୁ 97.8%କୁ ବୃଦ୍ଧି କରିଛନ୍ତି, ଯେଉଁଥିରେ ନୂଆକରି ଉଦ୍ୟୋଗୀଙ୍କର ମତାମତକୁ ସାମିଲ କରାଯାଇଛି। ଇଜ୍ ଅଫ୍ ଡୁଇଂ କମିବା କେବଳ ଶିଳ୍ପ ବିଭାଗର ଦାୟିତ୍ୱ ନୁହେଁ, ଏହା ସବୁ ବିଭାଗର ମିଳିତ ଉଦ୍ୟମ ବୋଲି କହିଛନ୍ତି ସଞ୍ଜୀବ ଚୋପ୍ରା। ତେବେ ଖୁବ୍ ଶୀଘ୍ର ଏଥିରେ ଉନ୍ନତି ଆସିବ ବୋଲି ସେ କହିଛନ୍ତି। ଆମର ଗଲା ବର୍ଷ ଆମର ଯେଉଁ କମ୍ପ୍ଲାଏନ୍ସ ପରସେଣ୍ଟେଜ୍ ଥିଲା ଇନ୍ 2016, ଦ୍ୟାଟ୍ କମ୍ପ୍ଲାଏନ୍ସ ପରସେଣ୍ଟେଜ୍ ୱାଜ୍ 92। ଦିସ୍ ଇୟର୍ ଦି କମ୍ପ୍ଲାଏନ୍ସ ପରସେଣ୍ଟେଜ୍ ଟୁ ଦ ପଏଣ୍ଟସ୍ ଉଚ୍ ଦ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଇଜ୍ ଗିଭନ୍ ଇଜ୍ 97.8। ସୋ ୱି ହାଭ୍ ଡନ୍ ଏକ୍ସିଡିଙ୍ଗଲି ୱେଲ୍ ଇନ୍ ଟର୍ମସ୍ ଅଫ୍ ଦି କମ୍ପ୍ଲାଏନ୍ସ। However, this year the government of India added another component called feedback. So the feedback which was taken from the industry, both large and MSME, that was not satisfactory as it seems, as a result of which they calculated the score based on the compliance percentage and the feedback received from the industry. So dita ko combine kala pare amar score ta khasi jaichi. So this surely means that amar jo sabu reform heichi, the industry feedback has not been up to the mark. So that leaves us a lot of work to do. We are working on that. We are trying to see where the feedback which has come has not been up to the mark, and we'll improve on that. So aur baki second jinsa hochi jo total amar score achhi, that is let's say the highest is 98%, we are around 92%. So within a band of 6%, these 15 states are clubbed. ସମ୍ବଲପୁରରେ ସ୍କୁଲ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ଅମ୍ବିରାନଗର ନିକଟରେ ଜେସିବିକୁ ଧକ୍କା ଦେଲା ସ୍କୁଲ ଭ୍ୟାନ୍, ଯେଉଁଥିରେ 7 ଜଣ ପିଲା ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 2 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ସେହିପରି 5 ଜଣ ଆହତ ପିଲାଙ୍କୁ ସଦର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ସ୍ୱେଚ୍ଛାସେବୀ ପିଲାମାନଙ୍କୁ ନେଇ ମେଡିକାଲରେ ପହଞ୍ଚିଛନ୍ତି। ପିଲାମାନେ ସ୍କୁଲ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଛି। ସ୍କୁଲ ଭ୍ୟାନ୍ ଡ୍ରାଇଭର କହିବା କଥା ଅନୁସାରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଜେସିବି ଗାଡ଼ିକୁ ଧକ୍କା ଦେଇଥିଲା ଭ୍ୟାନ୍ଟି। ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନିଯୁକ୍ତି ଦାବିରେ ପାରାଦୀପସ୍ଥିତ ୱିଲମାର କମ୍ପାନୀ ସମ୍ମୁଖରେ 152 ଜଣ ଶ୍ରମିକଙ୍କ ଧାରଣା। ଏହି ଶ୍ରମିକମାନେ ପୂର୍ବରୁ ଏଠାରେ ଥିବା କାର୍ଗିଲ୍ ଇଣ୍ଡିଆ ନାମକ ଏକ ଖାଇବା ତେଲ କମ୍ପାନୀରେ କାମ କରୁଥିଲେ, କିନ୍ତୁ 2016 କାର୍ଗିଲ୍ କମ୍ପାନୀ ବନ୍ଦ ହୋଇଯାଇଥିଲା, ଯାହାଫଳରେ ସେହି କମ୍ପାନୀରେ କାମ କରୁଥିବା 152 ଜଣ ଶ୍ରମିକ ଛଟେଇ ହୋଇଥିଲେ। ତେବେ ପରେ ଏହାକୁ ୱିଲମାର ନାମକ ଏକ କମ୍ପାନୀ କିଣିବା ପରେ ଗତ କିଛି ଦିନ ହେବ ତା'ର କାର୍ଯ୍ୟ ଆରମ୍ଭ କରିଛି। ମାତ୍ର ପୂର୍ବ କମ୍ପାନୀରେ କାମ କରୁଥିବା ଶ୍ରମିକମାନଙ୍କୁ ଅଣଦେଖା କରାଯାଇଛି, ତେଣୁ ଏହି ଛଟେଇ ଶ୍ରମିକମାନେ ପୁନଃ ନିଯୁକ୍ତି ଦାବିରେ ଧାରଣା ଏବଂ ଅନଶନ କରିଥିଲେ ବି ସୁଫଳ ମିଳିପାରି ନାହିଁ। ତେବେ ଏହାର ପ୍ରତିବାଦରେ ଆଜି କମ୍ପାନୀ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଛଟେଇ ଶ୍ରମିକଙ୍କ ପରିବାର ଲୋକେ। ଏହି ସ୍ଥାନରେ ପୂର୍ବରୁ 144 ଥାନା ଜାରି କରାଯାଇଥିବା ବେଳେ ବର୍ତ୍ତମାନ ଆଇନ ଶୃଙ୍ଖଳା ଦୃଷ୍ଟିରୁ 5 ପ୍ଲାଟୁନ୍ ପୁଲିସ୍ ଫୋର୍ସ ମୁତୟନ କରାଯାଇଛି। ଆଜି ଆମେ ଜୀବିକା ହରେଇ ସପରିବାର ଏଠି ବସିଛୁ, ପରିବାର ଖଣ୍ଡେ ଖାଇବାକୁ ପାଉନାହାନ୍ତି, ଆମେ ଭଲରେ ବି ବଞ୍ଚିପାରୁନୁ। ସିଏ ବି ସେତିକି ଚିନ୍ତା କରନ୍ତି, ତା'ମାନେ ଇଂରେଜ ଶାସନ ଏଠି ଚଲାଉଛି, ପ୍ରଶାସନ ଆଉ କମ୍ପାନୀ ହାତ ମିଳେ ଏ କାମ କରୁଛନ୍ତି। ଯଦି ଆମ ବିଷୟରେ ଆମ ଏ କଥାକୁ ବିଚାରକୁ ନ ନେଇଯାଏ, ଆମେ ଏଠି ସପରିବାର ଆତ୍ମହତି ଦେବୁ ଏବଂ ପୋଲିସ ଗୁଳିରେ ଶହୀଦ ହେବୁ। 184 ଧାରା ଜାରି କରାହୋଇଛି, ଆଜି ଧୈର୍ଯ୍ୟର ସହକାରେ ଆସିକି ସପରିବାର ସହିତ ଆଦାନୀ ଗ୍ରୁପ ଆଗରେ ଧାରଣାରେ ବସିଛୁ। ଯେହେତୁ ଆମ ଗୁହାରି ଯଦି ନ ଶୁଣାଯାଏ ତାହେଲେ ଆମେ ପେଟ ପାଇଁ ଜୀବନ ଦେବୁ, ପୋଲିସ ଗୁଳିରେ ଶହୀଦ ହେବୁ। ଏନେଇ ଅଧିକ ସୂଚନା ପାଇଁ ଫୋନ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପିନାକୀ ମହାନ୍ତି। ପିନାକୀ, ବର୍ଷାକୁ ଖାତିର ନ କରି ଶ୍ରମିକମାନଙ୍କର ପରିବାରମାନଙ୍କ ସହିତ କୁନି କୁନି ପିଲାମାନେ ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି, ବର୍ତ୍ତମାନର ଧାରଣାର ଅପଡେଟ୍ କ'ଣ? ଦେଖନ୍ତୁ, ସେଇଟା ବର୍ତ୍ତମାନ ଯୋଉଭଳି ଭାବେ ସଫଳ ସେମାନେ ପ୍ରାୟ 7 ପାଖାପାଖିରେ ସେମାନେ ଧାରଣାରେ ବସିଛନ୍ତି, ବର୍ତ୍ତମାନ ସୁଦ୍ଧା ବି ସେମାନେ ଧାରଣାରେ ବସିଛନ୍ତି। ବର୍ଷା ଯଦିଓ ନାହିଁ, କିନ୍ତୁ ଛୋଟ ଛୋଟ ପିଲାମାନଙ୍କୁ ଧରି ତାଙ୍କର ପରିବାରର ସ୍ତ୍ରୀ ଲୋକ ମହିଳା ଯେଉଁମାନେ ଅଛନ୍ତି, ପରିବାର ସଦସ୍ୟ ଅଛନ୍ତି, ସ୍କୁଲର ପିଲାମାନେ ମଧ୍ୟ ସେଥିରେ ଅଛନ୍ତି, ସାମିଲ ହୋଇଛନ୍ତି। ସେମାନେ ସମସ୍ତେ ବର୍ତ୍ତମାନ ଧାରଣା ବସିଛନ୍ତି। ଯେଉଁ 152 ପରିବାରର ପାଖାପାଖି କହିବାକୁ ଗଲେ ସମସ୍ତ ପରିବାରର କିଛି ନା କିଛି ସଦସ୍ୟ ପରିବାର ଲୋକଙ୍କୁ ଧରି ସେମାନେ ବର୍ତ୍ତମାନ ଧାରଣା ବସିଛନ୍ତି, ଧାରଣା ବର୍ତ୍ତମାନ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଯାହା ବର୍ତ୍ତମାନ କହିବାକୁ ଗଲେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା ବୁଝାମଣା ପାଇଁ ଆସିନାହାନ୍ତି।
ତେବେ କେତେ ସମୟ ପର୍ଯ୍ୟନ୍ତ ଧାରଣା ଚାଲିବ ଏବଂ ଏ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି? ସେଇଟା ବର୍ତ୍ତମାନ ଧାରଣା କେତେ ପର୍ଯ୍ୟନ୍ତ ଚାଲିବ ତାହା ବର୍ତ୍ତମାନ କହିବନି, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷଙ୍କର ସେଥିରେ କୌଣସି ସିଧାସଳଖ ତାଙ୍କର ହସ୍ତକ୍ଷେପ ନାହିଁ, କାରଣ ଯେହେତୁ ଏଇଟା ଗୋଟେ ଆଇନଗତ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି, ତେଣୁ ସେଠି ପୋଲିସ ପ୍ରଶାସନ ଅଛନ୍ତି, ତେଣୁ ପୋଲିସ ପ୍ରଶାସନ କମ୍ପାନୀ କର୍ତ୍ତୃପକ୍ଷ ଏବଂ ସ୍ଥାନୀୟ ଯେଉଁ ପ୍ରଶାସନ ଅଛନ୍ତି, ଜିଲ୍ଲା ପ୍ରଶାସନ ଅଛନ୍ତି, ସେମାନଙ୍କ ସହିତ ଗୋଟେ ବର୍ତ୍ତମାନ ଆଲୋଚନା ବୁଝାମଣା କରାଯାଉଛି ଏବଂ ଏହାକୁ ନେଇକି ତାଙ୍କର ଯେଉଁ ଅଛନ୍ତି ଯେଉଁ ଶ୍ରମିକ ଅଛନ୍ତି, ଛଟି ଶ୍ରମିକ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି ତାଙ୍କର କର୍ମକର୍ତ୍ତା ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରାଯିବା ପାଇଁ ଗୋଟେ ପ୍ରକ୍ରିୟା ଆରମ୍ଭ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବାକୁ ଗଲେ ଧାରଣାସ୍ଥଳରେ କୌଣସି ଅଧିକାରୀ ପହଞ୍ଚି ନାହାନ୍ତି କି କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନାହାନ୍ତି, ଯାହାଫଳରେ କି ଯେଉଁ ଧାରଣା ପୂର୍ବରୁ ଯେମିତି ଥିଲା ବର୍ତ୍ତମାନ ସେମିତି ସେମାନେ କହିଛନ୍ତି, ଯାହା ସେମାନଙ୍କର ଯାହା ଦାବି ଯେ ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ, ଏ ଗୋଟିଏ ଦାବି ନେଇକି ସେମାନେ ଏଭଳି ଭାବେ ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି। ଓକେ, ଆଗକୁ ଜଣାପଡ଼ିବ ଯେ ସ୍ଥିତି କିଭଳି ରହିବ ଏବଂ ଚିତ୍ର କ'ଣ ଆସିବ। ବହୁତ ବହୁତ ଧନ୍ୟବାଦ ପିନାକୀ ମହାନ୍ତିଲେ ଆମ ପ୍ରତିନିଧି, ଯେ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ମଧ୍ୟାହ୍ନ ଓଡ଼ିଶାରେ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର।